Welcome everyone, I am Sunil. Saraswati ପୂଜା ଦିନ ପାଠ ପଢ଼ିବା ଉଚିତ କି? ଆଜି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା। ଆମ ଭିତରୁ ଅନେକ ମନରେ ଗୋଟିଏ ପ୍ରଶ୍ନ ଥାଏ, ଆଜି ବହି ପୂଜା ହେଉଛି, ଆଜି କ'ଣ ପଢ଼ିବା ଠିକ୍? ପାଠ ପଢ଼ିଲେ ମା ଅସନ୍ତୁଷ୍ଟ ହେବେନି ତ? ଆଜିର ଏହି ଭିଡ଼ିଓରେ ଆମେ ଏହାର ଉତ୍ତର ଖୋଜିବା ଏକ ଭିନ୍ନ ଜରିଆରେ। ଆମ ପରମ୍ପରାରେ ବହି ହିଁ ଆମ ପାଇଁ ମାଙ୍କର ସ୍ୱରୂପ। ଆମେ ସେଦିନ ବହିକୁ ବିଶ୍ରାମ ଦେଇଥାଉ, ମାଙ୍କ ପ୍ରତି ସମ୍ମାନ ଜଣାଇ ଥାଉ। କିନ୍ତୁ ମନେ ରଖନ୍ତୁ, ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ ଆଉ ଜ୍ଞାନ କେବେ ବିଶ୍ରାମ ନିଏ ନାହିଁ। ଯଦି ଆପଣଙ୍କର ପରୀକ୍ଷା ପାଖେଇ ଆସୁଛି, ଯଦି ଆପଣଙ୍କ ମନରେ କିଛି ଶିଖିବାର ପ୍ରବଳ ଇଚ୍ଛା ଅଛି, ତେବେ ପଢ଼ିବା କେବେ ବି ପାପ ହୋଇନପାରେ। ଖାଲି ପାଠ ପଢ଼ିବା ପାଇଁ ବହି ଧରିବା ଆଉ ଭକ୍ତି ମନରେ କିଛି ଶିଖିବା ଭିତରେ ବହୁତ ପାର୍ଥକ୍ୟ ଅଛି। ମା ସରସ୍ୱତୀ ସେହି ପିଲାଙ୍କୁ ବେଶୀ ଭଲ ପାଆନ୍ତି, ଯିଏ ନିଜ ସମୟର ମୂଲ୍ୟ ବୁଝେ। ମନେ ରଖନ୍ତୁ, ପୂଜା କେବଳ ମୂର୍ତ୍ତି ଆଗରେ ଦୀପ ଜାଳିବା ନୁହେଁ। ନିଜ ଭିତରେ ଥିବା ଅଜ୍ଞାନତାର ଅନ୍ଧାରକୁ ଦୂର କରିବା ହେଉଛି ପ୍ରକୃତ ପୂଜା। ଖାଲି ବହି ପୂଜା କଲେ ବିଦ୍ୟା ଆସେ ନାହିଁ। ବହି ଭିତରେ ଥିବା ଜ୍ଞାନକୁ ଆପଣେଇଲେ ହିଁ ମା ସନ୍ତୁଷ୍ଟ ହୁଅନ୍ତି। କର୍ମ ହିଁ ଭଗବାନ। ଜଣେ ଛାତ୍ର ପାଇଁ ତାର କର୍ତ୍ତବ୍ୟ ହେଉଛି ପଢ଼ା। ଆଉ ଯିଏ ନିଜ କର୍ତ୍ତବ୍ୟ କରେ, ଭଗବାନ ସବୁବେଳେ ତା ସହିତ ରହନ୍ତି। ଯଦି ପରମ୍ପରାକୁ ମାନି ଆପଣ ଆଜି ବହି ହାତ ଛୁଁ ନାହାନ୍ତି, ତେବେ ସେହି ସମୟରେ ଜ୍ଞାନ ଆହରଣ ପାଇଁ ଭଲ ଚିନ୍ତା କରନ୍ତୁ, ନିଜ ଲକ୍ଷ୍ୟ ବିଷୟରେ ଭାବନ୍ତୁ। କିନ୍ତୁ ଯଦି ପରୀକ୍ଷା ପାଇଁ ଆପଣଙ୍କୁ ପଢ଼ିବାକୁ ପଡୁଛି, ତେବେ ମାଙ୍କୁ ପ୍ରଣାମ କରି ପଢ଼ା ଆରମ୍ଭ କରନ୍ତୁ। ମା ସରସ୍ୱତୀ କେବେ ବି ଚାହିଁବେ ନାହିଁ ଆପଣଙ୍କ ଭବିଷ୍ୟତ ବାଧାପ୍ରାପ୍ତ ହଉ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ ଜାରି ରଖନ୍ତୁ। ମାଙ୍କ ଆଶୀର୍ବାଦ ଆପଣଙ୍କ ସହ ସବୁବେଳେ ଅଛି।